ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ସମୟରେ ମଣିଷ ସମାଜରେ ବହୁତ ମାତ୍ରାରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇସାରିଛି। ଆମେ ଆଜି କାହାରିକି ବିଶ୍ୱାସ କରିପାରୁନାହୁଁ। ବହୁତ ଜାଗାରେ ଆମକୁ ଠକାମିର ଶିକାର ହେବାକୁ ପଡ଼ୁଛି। ଆପଣ ବି ଏ ଅନୁଭବ କରିଥିବେ ନିଶ୍ଚିତ। ସବୁ ସମୟରେ ଆପଣଙ୍କୁ କିଛି ନା କିଛି ଠକାମିର ଶିକାର ହେବାକୁ ପଡ଼ୁଛି। ଦୋକାନକୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ଅନଲାଇନ୍ ସପିଂ କରନ୍ତୁ ବା ସାଙ୍ଗମାନଙ୍କ ସହିତ ମିଶି କିଛି ପାର୍ଟି କରନ୍ତୁ ବା କୌଣସି ବିଜନେସ୍ ଡିଲ୍ କରନ୍ତୁ, କେଉଁଠି ନା କେଉଁଠି ମନରେ ଆମର ଦ୍ୱନ୍ଦ୍ୱ ରହୁଛି ଯେ କାହିଁ ଆମେ ଠକାମିର ଶିକାର ହେଇଯିବାନି ତ? କାହିଁକି ଏ ଡର ଆମକୁ ଘାରି ସାରିଛି? ତାର କାରଣ ଆମେ ବାର ବାର କେଉଁଠି ନା କେଉଁଠି କୌଣସି ନା କୌଣସି ଉପାୟରେ ଠକାମିର ଶିକାର ହେଉଛୁ। ସେଥିପାଇଁ ଆମକୁ ବେଳେବେଳେ ଲାଗୁଛି ହୁଏତ ସମାଜରୁ ମାନବିକତାର ଲୋପ ପାଇସାରିଲାଣି। ଏଠି ଦୁଇଟା କଥା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ଚାହିଁବି। ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ତାହେଲେ ଦୁଇଟା ଜିନିଷକୁ ଆପଣ ଭାବନ୍ତୁ। କ'ଣ ଭାବିବେ? ପ୍ରଥମ କଥା, ଆପଣ କାହାକୁ ଜୀବନରେ ଠକେଇଛନ୍ତି କି? ଯଦି ଆପଣ ଠକେଇଛନ୍ତି, ତାହେଲେ ନିଶ୍ଚିତ ଠକିବେ। ତା ପାଇଁ ଦୁଃଖ କରିବାର କିଛି ନାହିଁ। ଦୁଃଖ କଲେ କ'ଣ ହେବ? ଆପଣ ଯଦି ଆଜି କାହାକୁ ଠକଉଛନ୍ତି, କାଲି ନିଶ୍ଚିତ ଭାବରେ ଆପଣଙ୍କୁ ଠକେଇବେ, କାରଣ ଇଏ ସୃଷ୍ଟିର ନିୟମ। ଦ୍ୱିତୀୟ କଥା, ଯଦି ଆପଣ କାହାରିକୁ ଠକେଇ ନାହାନ୍ତି, କାହାକୁ ଚିଟ୍ ଆପଣ କରିନାହାନ୍ତି କେବେ, ତେବେ ଯିଏ ଆପଣଙ୍କୁ ଠକଉଛି ସିଏ କାଲି ହଇରାଣ ହେବ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ଠକେଇଛି, ତା'ର ଦୁଇ ଗୁଣା ମୂଲ୍ୟ ତାକୁ ଚୁକ୍ତା କରିବାକୁ ପଡ଼ିଯିବ। ଇଏ ହେଉଛି ସଂସାରର ନିୟମ। ତା'ର ନିୟମରେ କୌଣସି ପାତର ଅନ୍ତର ନଥାଏ। ସିଏ ନିକିତି ସମାନ ଭାବରେ ଧରିଥାଏ। ଆପଣ ଯାହା ଦେଉଛନ୍ତି, ସେୟା ହିଁ ପାଇବେ। ଆପଣଙ୍କୁ ଯଦି ମୋ କଥା ବିଶ୍ୱାସ ହେଉନି ବା ଆପଣ ଭାବୁଥାନ୍ତି ଯଦି ଏମିତି କିଛି ନୁହେଁ, ତାହେଲେ ଆଜି ଗୋଟେ ଛୋଟିଆ ଗପ ଆପଣଙ୍କ ପାଇଁ। ଥରେ ଗୋଟେ ବେପାରୀ ଗୋଟେ କୃଷକ ପାଖକୁ ଗଲା। ସେ ବେପାରୀ ତା'ର ପାଉଁରୁଟି ତିଆରି କାରଖାନା ଥିଲା। ସେ କୃଷକ ପାଖକୁ ଗଲା ଯେଉଁ ବଟର ଆଣିବା ପାଇଁ, ଲହୁଣୀ, ଯେଉଁଟା ପାଉଁରୁଟିରେ ସେ ୟୁଜ୍ କରିବ। ଇଏ ଯାଇକି ତା ସହିତ ଯେତେବେଳେ କଥା ହେଲା ଯେ ମୁଁ ଏମିତି ଲହୁଣୀ ନେବି, ପ୍ରତ୍ୟେକ ଦିନ ଆସି ମୁଁ ଗୋଟେ ଗୋଟେ କେଜି ଲହୁଣୀ ନେବି, ମୋତେ କେତେ କ'ଣ ତୁମେ ପଇସା ନେବ କୁହ। କୃଷକଟି ପାଖରେ 1 କେଜି କ'ଣ ସେ ଜାଣିନଥିଲା ଏବଂ ତା ପାଖରେ ମାପିବା ପାଇଁ କୌଣସି ଯନ୍ତ୍ର ନଥିଲା। ତେଣୁ ସିଏ ବେପାରୀଟିକୁ କହିଲା ଯେ ମୋ ପାଖରେ ମାପିବା ପାଇଁ ତ କିଛି ଯନ୍ତ୍ର ନାହିଁ, ତେଣୁ ମୁଁ ତୁମେ ଯେଉଁ 1 କେଜି ମାଗୁଛ, ମୁଁ ଦେବି କେମିତି? ସହଜେ ତ ବେପାରୀ ବହୁତ ଚାଲାକ ହେଇଛି, ତେଣୁ ତାକୁ ଗୋଟେ ସୁଯୋଗ ମିଳିଗଲା। ତ ସେ କହିଲା, ତାହେଲେ ମୋତେ କୁହ, ମୁଁ ମାପିଦେବି, ମୁଁ ଜାଣିଦେବି। କାରଣ ଆମ ପାଖରେ ମାପ ଯନ୍ତ୍ର ରହିଛି, ଆମେ ସବୁଦିନ ମାପି ମାପି ଆମର ଅଭ୍ୟାସ ହେଇଗଲାଣି। ତେଣୁ ମୁଁ ଜାଣିଛି 1 କେଜି ହେଲେ କେତେ ହେବ। ତୁମେ ଯେଉଁଠି ରଖିଛ ସେ ପାତ୍ର ଦେଖାଅ, ମୁଁ 1 କେଜି ଡେଲି କାଢ଼ି ନେବି। ତା ବଦଳରେ ତୁମେ ଯାହା ପଇସା କହିବ ମୁଁ ଦେଇଯିବି। କୃଷକଟି କିଛି ସମୟ ଭାବିଲା ପରେ କହିଲା, ଠିକ୍ ଅଛି, ମୁଁ ତୁମକୁ ଲହୁଣୀ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ। କ'ଣ ନା ମୁଁ ଖାଇବା ପାଇଁ ଇଆଡ଼େ ସିଆଡ଼େ ଆଉ କାହିଁକି ଖାଦ୍ୟ ଅନ୍ୱେଷଣ କରିବି? ତୁମେ କହୁଛ ତୁମ କାରଖାନା ଅଛି, ପାଉଁରୁଟି ତିଆରି କାରଖାନା, ତୁମେ ଡେଲି ଗୋଟେ ପାଉଁରୁଟି ନେଇ ଆସିବ। ବେପାରୀଟି ହସି ହସି କହିଲା, ଠିକ୍ ଅଛି, ଗୋଟେ ପାଉଁରୁଟି ନେଇ ଆସିବି ତ, ଠିକ୍ ଅଛି, ମୁଁ ପାଉଁରୁଟି ନେଇ ଆସିବି। ନା, ତୁମେ ପାଉଁରୁଟି ନେଇ ଆସ, ପାଉଁରୁଟି ନେଇ ଆସିଲେ ଲହୁଣୀ ଯେତିକି ଦେବା କଥା ମୁଁ ଦେବି। ତା ପରଦିନ ଠିକ୍ ଯେମିତି କଥାବାର୍ତ୍ତା ହେଇଥିଲେ, ସେମିତି ବେପାରୀଟିଏ ପାଉଁରୁଟି ଧରିକି ଆସିଲା। କୃଷକଟି ସିଏ ଯେଉଁ ପାଉଁରୁଟି ନେଇ ଆସିଥାଏ, ସେ ପାଉଁରୁଟିକୁ ମାପିବା ପାଇଁ ୟା ପାଖରେ ତ କିଛି ଆକ୍ଚୁଆଲି ଯନ୍ତ୍ର ନଥାଏ। ମାପିବା ଯନ୍ତ୍ର, ଯେମିତି ଆମେ ପାଲା କହୁଛୁ ବା ଓଜନ କରା ଯନ୍ତ୍ର କହୁଛୁ, ତା ପାଖରେ କିଛି ନଥାଏ। ତେଣୁ ସିଏ କ'ଣ କଲା? ପାଉଁରୁଟି ଯେତିକି ସାଇଜ୍ର ସେ ନେଇ ଆସୁଥାଏ, ତା ଉପରେ ଗୋଟେ ଫିତା ଟାଇପ୍ର, ଯେଉଁ ସୂତା ଟାଇପ୍ର ଥିଲା, ସେ ସୂତାରେ ସେ ମାପିଦିଏ ଯେ ଏତିକି ବଡ଼ ପାଉଁରୁଟି। ସେ ସେଇ ଅନୁଯାୟୀ ଯେଉଁ ଲହୁଣୀରୁ ପାଉଁରୁଟି ଭଳିଆ ତାକୁ ଚେକା ଚେକା କାଟି ଦେଇକି ସେ ସେତିକି ମାପ କରିକି ତା ସୂତାରେ ସେ ମାପରେ ଯେତିକି ଲହୁଣୀ ଆସେ, ତାକୁ ଇଏ ତାର ନେଇଯାଏ। କାରଣ ଆପଣଙ୍କୁ ବି ଜାଣିଥିବେ, ଯେଉଁ ପାଉଁରୁଟିର ମାପ, ଯଦି ଏତିକି ବଡ଼ ପାଉଁରୁଟି ଆମେ ନେଉଛୁ, ସେତିକି ସ୍ଲାଇସ୍ ଯଦି ଆମେ ସେତିକି ଖଣ୍ଡ ଲହୁଣୀ ଦେଇଥିବା, ତାର ଓଜନ ନିହାତି ବେଶୀ ଥିବ। କିନ୍ତୁ ସିଏ ଯେହେତୁ ତାକୁ କିଛି ଜଣା ନଥିଲା, ତେଣୁ ସିଏ ସବୁଦିନ ଏହା କରେ। ତ ଇଏ ବେପାରୀ ବହୁତ ଖୁସି। ବେପାରୀ ତ ଲାଭରେ ରହିଛି, ତେଣୁ ସିଏ ଖୁସି ଖୁସି ଯାଉଥାଏ। କିଛି ଦିନ ଗଲା ପରେ ଥରେ ଆସି କୃଷକକୁ କହିଲା ଯେ ମୋତେ ଲାଗୁଛି ତୁମେ ମୋତେ ଠକଉଛ। କୃଷକ ପଚାରିଲା, କାହିଁକି? ନା, ଆଗରୁ ଯେତିକି ଲହୁଣୀ ମୁଁ ପାଉଥିଲି, ଏବେ ମୋତେ ଲାଗୁଛି ସେଇଟା କମିଗଲାଣି। ଆପଣ କମେଇ ଦେଉଛନ୍ତି ମୋତେ, ତେଣୁ ମୋତେ ଠକାମିର ଶିକାର ହେବାକୁ ପଡ଼ୁଛି। ତ ମୁଁ ଆପଣଙ୍କ ଉପରେ କେସ୍ କରିବି। କୃଷକଟି କହିଲେ, ଠିକ୍ ଅଛି, ତୁମେ ବଡ଼ ଲୋକ, ତୁମେ ଯାହା କରିବ କର, କିନ୍ତୁ ମୁଁ କେବେ ତୁମକୁ ଠକେଇ ନାହିଁ। ସିଏ କିଛି ନ ଶୁଣି ଯାଇ କୋର୍ଟରେ କେସ୍ କରିଦେଲା। କେସ୍ରେ ଯେତେବେଳେ ଡକାଗଲା, ପଚାରିଲେ କୃଷକକୁ, କେଉଁଥିରେ ମାପିକି ଦିଅନ୍ତି? କୃଷକଟି କହିଲା, ଆଜ୍ଞା, ମୁଁ ତ ସାଧାରଣ ଗରିବ ଲୋକ, ମୋ ପାଖରେ ମାପଯନ୍ତ୍ର କ'ଣ ଅଛି? କିଛି ନାହିଁ। ଜଜ୍ ପଚାରିଲେ, କେମିତି ଦିଅ? ନା, ସିଏ ବାବୁ ଯେତିକି ପାଉଁରୁଟି ନେଇ ଆସନ୍ତି, ଯେଉଁ ସାଇଜ୍ର ସେ ପାଉଁରୁଟି ନେଇ ଆସନ୍ତି, ସେଇ ସାଇଜ୍ର ମୁଁ ଗୋଟେ ସୂତା ପକାଇ ଦିଏ ଏବଂ ସେଇ ସୂତାରେ ଯେତିକି ସାଇଜ୍ ତାଙ୍କର ହେଇଥାଏ, ସେଇ ସାଇଜ୍ରେ ମୁଁ ଲହୁଣୀକୁ କାଟିକି ଦିଏ। ତେଣୁ ସିଏ ପ୍ରଥମରୁ ସେଇ ସାଇଜ୍ରେ ନେଉଥିଲେ। ଆଜି ଯଦି ସାଇଜ୍ ଛୋଟ କରିକି ନେଇ ଆସୁଛନ୍ତି, ତ ମୁଁ ତ ସେଇ ଛୋଟ ସାଇଜ୍ର ଦେବି ନା ଆଜ୍ଞା। ମୁଁ ପ୍ରଥମରୁ ଯେଉଁ ମାପଦଣ୍ଡ ରଖିଥିଲି, ମୋର ତାଙ୍କ ପାଉଁରୁଟିର ସାଇଜ୍ ଯେତିକି ହେବ, ମୁଁ ସେତିକି ସାଇଜ୍ରେ ଲହୁଣୀ କାଟିକି ଦେଉଥିଲି। ଆଜି ତାଙ୍କ ପାଉଁରୁଟି ସାଇଜ୍ ଆସ୍ତେ ଆସ୍ତେ ଛୋଟ ହେଇଗଲାଣି। ତେଣୁ ମୋର ବି ଯେଉଁ ଲହୁଣୀର ଦବା ସାଇଜ୍ ମୋ ସୂତାରେ ବି ଛୋଟ ହେଇଗଲାଣି। ତାଙ୍କ ସେ ଯେତିକି ସାଇଜ୍ ଆଣନ୍ତି, ମୁଁ ସେତିକି ସମାନ ସାଇଜ୍ରେ ଦିଏ। ମୁଁ କେବେ ବି ଅବହେଳା କରିନାହିଁ। ତେଣୁ ଆପଣ ବି ଭାବନ୍ତୁ, ଏଠି ଠକିଛି କିଏ ଏବଂ କାହାକୁ ଦଣ୍ଡିତ କରିବା ଦରକାର? ତେଣୁ ଏଠି କିଏ କାହାକୁ ଠକେଇଥିଲା, କିଏ କାହାର ରେଜଲ୍ଟ କେମିତି ପାଇଲା, ସେଟା ତ ଆପଣ ବୋଧେ ଜାଣିସାରିଲେନି। ମୁଁ ତା ବିଷୟରେ ବେଶୀ କିଛି ନ କହିକି ଆପଣଙ୍କର ଧ୍ୟାନ କେବଳ ଛୋଟିଆ ପଏଣ୍ଟ ଉପରକୁ ଆଣିବା ପାଇଁ ଚାହୁଁଛି, ଯେଉଁଟା ମୁଁ ପ୍ରଥମ କହିଲି। ଯଦି ଆଜି ଆପଣ ଠକାମିର ଶିକାର ହେଇଛନ୍ତି, ତାହେଲେ ପ୍ରଥମ ଭାବନ୍ତୁ, ଆପଣ କାହାକୁ ଠକେଇଥିଲେ କି? ଯଦି ଆପଣ କାହାକୁ କେବେ ଠକେଇ ନାହାନ୍ତି, ତେବେ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଯାହାକୁ ଯିଏ ଆପଣଙ୍କୁ ଠକେଇଛି, ସେ ନିଶ୍ଚିତ କାଲି ଅସୁବିଧାରେ ପଡ଼ିବ। ଆପଣ କାହାରି ଠକେଇ ନାହାନ୍ତି, ଅଥଚ ଆପଣ ଠକାମିର ଶିକାର ହେଇଯାଇଛନ୍ତି, ସେ କୁଆଡ଼େ ଯିବନି। କାହିଁକି? ସୃଷ୍ଟିର ନିୟମ ସବୁବେଳେ ସନ୍ତୁଳନରେ ସୃଷ୍ଟିର ନିୟମ ଚାଲିଛି। ସେ କେଉଁ ନା କେଉଁ ଉପାୟରେ ଆପଣଙ୍କ ପାଖକୁ ଫେରି ଆସିବ। ତେଣୁ ଆଜିର ଏ ଗପରୁ ଆମେ ଏହା ଶିଖିପାରିବା, ଆମେ ଯେମିତି କର୍ମ କରିବା, ସେମିତି ତ ଫଳ ପାଇବା ଏବଂ ଆମେ ଯେମିତି ଦେବା, ସେମିତି ପାଇବା। What we give, we will get. ଆଜିର ଗପରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏ ଗପଟିକୁ ସେୟାର କରିଦିଅନ୍ତୁ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଏବଂ ଯୋଡ଼ି ରୁହନ୍ତୁ, କାରଣ ନୀତିଦିନ ଆପଣଙ୍କୁ ଏମିତି କିଛି ଶିଖିବାକୁ ମିଳୁଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।